କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଥାଉ କି, ଗତ କିଛି ଦିନ ହେବ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ଦୋକାନ ବଜାର ଖୋଲାଯାଇଥିବା ବେଳେ ଜନସାଧାରଣ ସରକାରୀ ନୀତି ନିୟମକୁ ମାନୁନଥିବା ଫଳରେ ରାଇକିଆଠାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ଅଞ୍ଚଳରେ କରୋନା ଟେଷ୍ଟ କାମ ହେଉଥିବା ବେଳେ ଅନ୍ୟପଟେ ଲୋକ ମେଡିକାଲକୁ ଯାଇ ଜ୍ୱର, ଥଣ୍ଡା, ଖାସ ସକାଶେ ଔଷଧ ଦୋକାନରୁ ଔଷଧ କିଣି ଖାଉଥିବା ଦେଖିବାକୁ ମିଳିଛି। ତେବେ ଗୋଷ୍ଠୀ ସଂକ୍ରମଣର ବୃଦ୍ଧି ଉପରେ ରୋକ ଲଗାଇବା ସକାଶେ ରାଇକିଆ ବଣିକ ସଂଘ ତରଫରୁ ଶନିବାରଠାରୁ 7 ଦିନ ପର୍ଯ୍ୟନ୍ତ ରାଇକିଆର ସମସ୍ତ ଦୋକାନ ବଜାରକୁ ବନ୍ଦ କରିବାକୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଣିକ ସଂଘର ସଭାପତି ସତ୍ୟବାନ ପାତ୍ର, ଉପସଭାପତି ପ୍ରଦୀପ ପ୍ରଧାନ ଓ ଅନ୍ୟାନ୍ୟ ବ୍ୟକ୍ତିମାନେ ମିଶି ରାଇକିଆଠାରୁ ବେରେଡାକିଆ ଓ ଚୂନପଲ୍ଲୀ ଛକ ପର୍ଯ୍ୟନ୍ତ ପରିକ୍ରମା କରିବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ ହେବା ସକାଶେ ବାର୍ତ୍ତା ପ୍ରଦାନ କରିଥିଲେ। ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।